ଜୟ ଜଗନ୍ନାଥ। ଆଜି ମୋ ପୁଅର ଦେହ ଖରାପ ହେବାର ତୃତୀୟ ଦିନ। ସେକେଣ୍ଡ ଦିନ ତାକୁ ବିଲକୁଲ ବି ଜ୍ୱର ଛାଡ଼ିଲାନି, କିନ୍ତୁ ଡକ୍ଟର କହିଥିଲେ ତାକୁ ଭାଇରାଲ୍ ଫିଭର ହେଇଥିଲା। କିନ୍ତୁ ମୋତେ ଡାଉଟ୍ ହେଲା ଆଉ ମୁଁ ତାଙ୍କୁ ଅଲଗା ଡକ୍ଟର ପାଖକୁ ନେଇକି ଯାଇଥିଲି। ତ ସେଠି ସେ କହିଲେ କି ଏଇଟା ଗୋଟେ ଭାଇରସ୍ ଆସିଛି, ଯେଉଁଟାକି ତାକୁ ହେଇଛି, କିଏ ଛୁଇଁବାରୁ ଏଇଟା ହେଇଛି ତାକୁ। ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ନେଇକି ଆମେ ଆସିଲୁ। ଆମେ ତାକୁ ସେଇଠି ହିଁ ମେଡ଼ିସିନ ଦେଇଥିଲୁ, କାହିଁକିନା ସେ ବହୁତ କଷ୍ଟ ପାଉଥିଲା। ତା ପାଟି ସାରା ଘା ହେଇଯାଇଥିଲା, ସେ ଖାଇପାରୁନଥିଲା, ବହୁତ କାନ୍ଦୁଥିଲା। ସେ ଏମିତି ମୋ କୋଳରେ ଝାଉଁଳିକି ପଡ଼ିଥିଲା। ପୂର୍ବ ଭିଡ଼ିଓରେ ଦେଖିଥିବେ ସେ କେତେ ଆକ୍ଟିଭ ଥିଲା, ଆଉ ଏ ଭିଡ଼ିଓରେ ଦେଖନ୍ତୁ କେମିତି ସେ ଶୋଇଥିଲା। ତ ଯେହେତୁ ତାଙ୍କର ପାଟି ଘା ହେଇଥିଲା, ସେ କିଛି ଖାଇପାରୁନଥିଲା। ତା ବାପା ତାକୁ କ୍ଷୀର ଡ୍ରପ୍ରେ ଦେଉଥିଲେ। ଦେହ ଖରାପ ଥିଲେ ବି ସେ ଖାଇବାକୁ ବହୁତ ଖୋଜୁଥିଲା, କିନ୍ତୁ ଖାଇପାରୁନଥିଲା ତା ପାଟି ଘା ହେଇଥିଲା ବୋଲି। ସେ ସମୟଟା ବହୁତ କଷ୍ଟ ଲାଗୁଥିଲା କି ଛୁଆଟା ଖୋଜୁଛି କିନ୍ତୁ ଖାଇପାରୁନି, କ୍ଷୀର ତ ବିଲକୁଲ ବି ଟାଣିକି ପିଇ ପାରୁନଥିଲା। ଏଇଠି ଦେଖିପାରୁଥିବେ, ତାର ବିରି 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 ହେଇକି ଜଷ୍ଟ ଟିକେ ଟିକେ ଫୁଟକା ଟାଇପ୍ର ହେଇଯାଇଥିଲା। କେବେ କାହ୍ନା କାନ୍ଦେନି, କିନ୍ତୁ ସେଇ 2 ଦିନ ସେ କଣ୍ଟିନ୍ୟୁ କାନ୍ଦି ଚାଲିଥିଲା। ତଥାପି ମୋ ପୁଅ ମୋତେ ହଇରାଣ କରୁନଥିଲା। ଯାହା ବି ଟିକେ ଜ୍ୱର ଛାଡ଼ି ଯାଉଥିଲା, ସେ ସେଇ ସମୟରେ ବସିକି ଟିକେ ଖେଳୁଥିଲା। ତ ଏଠି ତାକୁ ଦେଇଥିଲେ ମେଡ଼ିସିନ ଲଗେଇବା ପାଇଁ ଡକ୍ଟର। ତ ସେଇ ମେଡ଼ିସିନଟା ହିଁ ମୁଁ ତା ଦେହ ହାତରେ ସବୁବେଳେ ଲଗାଉଥିଲି। ଆମେ ସମସ୍ତେ ଭାବିଥିଲୁ କି ତାକୁ ଭାଇରାଲ ଫିଭର ହେଇଥିଲା, କିନ୍ତୁ ଭାଇରାଲ ଫିଭର ହେଇନଥିଲା। ଡକ୍ଟର ତାକୁ କହିଲେ କି ଗୋଟେ ଭାଇରସ୍ ଆସିଛି, ଯେଉଁଟାକି କାହାକୁ ହେଇଥିଲା ଆଉ ସେ ତାକୁ ଛୁଇଁଲା ପରେ ହିଁ ହେଇଛି। ତ ଜାଣିଲା ପରେ ମନ ବହୁତ କଷ୍ଟ ହେଇଥିଲା। ସେତେବେଳକୁ ମୋ ଛୁଆ ଖାଇପାରୁନଥିଲା, ବହୁତ କଷ୍ଟ ପାଉଥିଲା। 4 ଦିନ ପରେ ସେ ଟିକେ ଖେଳୁଥିଲା ତା ଜେଜେମା ପାଖରେ ବସିକି। ମନ ବହୁତ ହାଲକା ହେଲା ତାକୁ ଦେଖି ସାରିଲା ପରେ କି ସେ ଟିକେ ଖେଳୁଛି, ଆଉ ତା ଦେହରେ ଯାହା ବି ବାହାରିଥିଲା, ସେ ଧୀରେ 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 କମିବାକୁ ଲାଗିଲା। କିଛି ଡକ୍ଟର ଏମିତି ଥାଆନ୍ତି, ତାଙ୍କ ହାତ ଆଉ ତାଙ୍କ ମେଡ଼ିସିନ ବହୁତ କାମ ଦିଏ। ତ ସେ ଡକ୍ଟର ବି ବହୁତ ଭଲ ଡକ୍ଟର। ତାକୁ ସାଙ୍ଗେ ସାଙ୍ଗେ ତା ଭାଇରସକୁ ଜାଣିପାରିଲେ ଆଉ ଭଲ ମେଡ଼ିସିନ ଦେଲେ, ଯାହାକି 3 ଦିନରେ ମୋ ପୁଅ ଭଲ ହେଇଗଲା। ଆଉ 4 ଦିନ ବେଳକୁ ଦେଖନ୍ତୁ, ସେ ଖେଳୁଛି।